ଜୟ ମା ମହାମାୟୀ। ଦେଖନ୍ତୁ, ସକାଳୁ ସକାଳୁ ମୋ ଝିଅ ଅଳସ ଭାଙ୍ଗୁଛି। ତାକୁ ଟିକେ ଉଠେଇକି ଆଣିକି ଗେଲ କରିନେଲି, ସେଜକୁ ସଜାଡ଼ି ଦେଲି। ସେଜ ସଜା ସାରିଲା ପରେ ମୁଁ ଟିକେ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଗଲି। ମୁଁ ରେଡ଼ି ହେଇସାରିଲା ପରେ ଗଲି ଠାକୁର ପୂଜା କରିବାକୁ। ମୁଁ ଠାକୁର ଘରେ ଭଲସେ ପୋଛାପୋଛି କରି, ଠାକୁରଙ୍କୁ ପୋଛି ପୋଛାକିରି ଭଲ ଭାବରେ ପୂଜା କରିନେଲି। ପୂଜା କରିସାରିଲା ପରେ ମୁଁ ମୋ ଝିଅ ପାଖକୁ ଗଲି, ଝିଅକୁ ଟିକେ ରେଡ଼ି କରିଦେବା ପାଇଁ। ଝିଅ କହିଲା, "ନାଇଁ ମାମା, ମାଇଁ ରେଡ଼ି କରିଦେବେ।" ମୁଁ କହିଲି, "ଠିକ୍ ଅଛି।" ତା ମାଇଁ ରେଡ଼ି କରିସାରିଲା ପରେ ଦେଖନ୍ତୁ, ସେ କେମିତି ଟିକେ ଅନଉଛି। ତାପରେ ବାହାରି ଗଲୁ ଆମ ଘର ପାଖରେ ଥିବା ଜଗାକୁ ରାକ୍ଷୀ ପିନ୍ଧେଇ ଦେଲା ମୋ ଝିଅ ଯାଇକି। ରାକ୍ଷୀ ପିନ୍ଧେଇ ସାରିଲା ପରେ ଦେଖନ୍ତୁ, ଜଗା ମିଠା ଖାଉନି, ଚାଟି ଦେଉଛି। ତାପରେ ସେଠୁ ଆମେ ପଳେଇ ଆସିଲୁ। ଆସିଲା ପରେ ଆମ ପୁଅକୁ ମୁଁ ରାକ୍ଷୀ ପିନ୍ଧେଇଦେଲି। ରାକ୍ଷୀ ପିନ୍ଧେଇ ସାରିଲା ପରେ ଆମେ ବାହାରି ଗଲୁ ସିମିନଈ। ସିମିନଈ ବାହାରିଲା ପରେ ବାଟରେ ଗୋଟେ ଦୋକାନରେ ଆମେ ରହିଗଲୁ। ଦୋକାନଠୁ ମିଠା, କୁରକୁରି କିଣି ଆଣିଲୁ। କିଣିକି ଆଣି ସାରିଲା ପରେ ମୋ ଝିଅଟା ଧରିକି ଚାଲି ଚାଲି ଯାଉଛି ଗାଡ଼ି ପାଖକୁ। ଗାଡ଼ି ପାଖକୁ ଗଲାଠୁ ତାରେ ଆମେ ପୁଣି ବାହାରି ଗଲୁ ସିମିନଈକି। ସିମିନଈକି ବାହାରି ସାରିଲା ପରେ ଆମେ ଯାଇକି ପହଞ୍ଚିଗଲୁ ସିମିନଈରେ। ଏଠି ଦେଖନ୍ତୁ, ନାନା ଘର ଆସିଗଲା। ନାନା ଘର ମୋ ଝିଅ ଯାଇସାରିଲାଣି। ତ ଏଠି ପହଞ୍ଚିଲା ପରେ ତା ଦୁଇ ଭାଇଙ୍କୁ ସେ ରାକ୍ଷୀ ପିନ୍ଧେଇ ଦେଲା। ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।